ଆମକୁ କଲ୍ ଆସିଲା ଯେ ଶହୀଦନଗର ଗୋଟେ ଜାଗାରେ ଦୁଇଟା କୁକୁରଙ୍କୁ ବନ୍ଦୀ କରି ରଖାହେଇଛି, ଆଉ ସେଇ ଜାଗାରୁ ବହୁତ ସ୍ମେଲ୍ ହେଉଥିଲା, ଯେତେ ଲୋକ ଯିବା ଆସିବା କରୁଥିଲେ ବହୁତ ସ୍ମେଲ୍ ହେଉଥିଲା। ସେଠୁ ଆମେ ଗଲୁ, ଲୋକ ଓନର୍ଙ୍କ ପତା ଲଗେଇଲୁ, ତାଙ୍କୁ ଫୋନ୍ କରିକି ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ କୁକୁରଙ୍କର ପୁରା ହାଡ଼ ଦେଖା ହେଉଥିଲା, ଚମଡ଼ା ଛାଡ଼ି ଯାଇଥିଲା। ସେମାନେ ଯେଉଁ ଦୁଇଟା ଜାଗାରେ ମାନେ ଦୁଇ ଜଣ ବନ୍ଦୀ ହେଇକି ଥିଲେ, ମଳତ୍ୟାଗ କରିକି ଲାଷ୍ଟ 4-5 ମାସ ହେଲା ରଖାହେଇଛି, ଆଉ ସଫାସୁତୁରା ଜମା କରାହେଉନଥିଲା, ପ୍ଲସ୍ ଖାଇବା ପାଇଁ କିଛି ନାହିଁ କି ପାଣି ବି ଦିଆହେଉନଥିଲା, ଯାହା ଏମାନେ ଆସିକି ପୁଡ଼ିଆ ହେଇକି ଫୋପାଡ଼ି ଦେଇ ପଳାଉଥିଲେ, ଆଉ ମାନେ ବହୁତ ଖରାପ କଣ୍ଡିସନରେ ରଖା ହେଇଛି। କ'ଣ ପାଇଁ ଏମିତି ରଖୁଥିଲା, ଓନର ରହୁନଥିଲେ ନା? ସେଇ ଘରେ ଓନର ରହୁନଥିଲେ, ଓନରକୁ ପଚାରିଲା ବେଳକୁ ସେ କହିଛନ୍ତି ମୁଁ ଶୈଳେଶ୍ୱର ସିଫ୍ଟ ହେଇଯାଇଛି, ଆଉ ସେଇଠି ମୁଁ ରହୁନାହିଁ ଡ୍ୟୁ ଟୁ ମେଡ଼ିକାଲ ଇସ୍ୟୁଜ୍। ମୁଁ କହିଲି ଆପଣଙ୍କର ଯଦି ମେଡ଼ିକାଲ ଇସ୍ୟୁଜ୍ ଅଛି ତାହେଲେ ଡଗ୍ଟାକୁ ବୋର୍ଡ଼ିଂରେ ହେଲେ ଛାଡ଼ନ୍ତୁ, ନହେଲେ କାହାକୁ ଦେଇଦିଅନ୍ତୁ, ଏତେ ଖରାପ କଣ୍ଡିସନରେ ରଖିବା କାରଣ କ'ଣ? ତ ସେଠୁ ଆମେ ତାପରେ ତାଙ୍କୁ ବୁଝେଇକି ଯେମିତି ହେଲେ ତାଙ୍କଠୁ ଅଣ୍ଡରଟେକିଂ ଲେଖେଇକି ଡଗ୍ ସେ ସରେଣ୍ଡର କଲେ ଆମକୁ। ତାପରେ ଆମେ ଆସିକି ବ୍ଲଡ଼୍ ଟେଷ୍ଟ କଲୁ, ବ୍ଲଡ଼୍ ଟେଷ୍ଟରେ ପାଇଲୁ ଯେ ଯେଉଁ 4 ମାସ ତାଙ୍କୁ ବନ୍ଦୀ କରି ଏତେ ଖରାପ କଣ୍ଡିସନ ରଖାହେଇଛି, ତାଙ୍କ ଲିଭର ଆଉ କିଡ଼ନୀ ଉପରେ ବହୁତ ପ୍ରଭାବ ପଡ଼ିଛି, ଆଉ ତାଙ୍କ ଇନଫେକ୍ସନ ଲେଭଲ ବଡ଼ିରେ ବହୁତ ବଢ଼ିଯାଇଛି। ସେହେତୁ ଆମକୁ ବହୁତ ଧୀରେ ଧୀରେ ଦେଖି ଚାହିଁକି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ଆମ ୱେଟ୍ ବି ବହୁତ ସଚେତନ ହେଇକି ଅଛନ୍ତି, ତାଙ୍କର ବୟସ ବହୁତ ଅଧିକା ହେବା ଯୋଗୁଁ ତାଙ୍କ ପାଇଁ ଆମେ ବହୁତ ଡେଲିକେଟଲି ମେଣ୍ଟେନ୍ କରୁଛୁ ସବୁ ଜିନିଷ। ବର୍ତ୍ତମାନ ତାଙ୍କର କଣ୍ଡିସନ କେମିତି? କଣ୍ଡିସନ ହେଲା, ସେ ପ୍ରଥମ ଦିନ ଆସିଥିଲେ ବହୁତ ଝୁରି ହେଇକି ଥିଲେ, ବଟ୍ ତଥାପି ଫ୍ରେଣ୍ଡଲି ଥିଲେ। ଡଗ୍ ଏମିତି ଗୋଟେ ଜୀବ, ସେ ଏତେ ଲୟାଲ, ଏତେ ଟର୍ଚର୍ ହେଲା ପରେ ବି ଆମକୁ ଦେଖି ଲାଞ୍ଜ ହୋଲେଇଲେ। ତାପରେ ଆମେ ତାଙ୍କ ଖାଇବା ଡାଏଟ୍ ଯେମିତି ଚେଞ୍ଜ କଲୁ, ଟିକେ ଭଲ ଡାଏଟ୍ ଦେଲୁ, ତାଙ୍କ ଲିଭର ଆଉ କିଡ଼ନୀକୁ ସୁଟ୍ କଲା ଭଳିଆ ଡାଏଟ୍ ଦେଲୁ, ସେଠୁ ତାଙ୍କର କଣ୍ଡିସନ ଟିକେ ରିକଭର କଲା ଭଳିଆ ଲାଗୁଛି। କ'ଣ ମେସେଜ ଦେବେ ଯେଉଁମାନେ ଏମିତି କରୁଛନ୍ତି, ଯଦି ତୁମର ପାଳିବାର ନାହିଁ କେବେ କାହିଁକି ଏମିତି ରଖୁଛ, ଅଯଥା ପଶୁକୁ ଏମିତି ଟର୍ଚର କରୁଛ, କ'ଣ ତାଙ୍କ ପାଇଁ କିଛି ବାର୍ତ୍ତା ଦେବେ? ଜୀବମାନଙ୍କୁ ଯେଉଁଟା ଆମର ଆପଣଙ୍କ ଘରକୁ ଆଣୁଛନ୍ତି, ସେ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଆପଣଙ୍କୁ ନେବା କଥା, କାହିଁକି ତାଙ୍କ ଭିତରେ ଜୀବନ ଅଛି, ସେ ଖୁସି ଦୁଃଖ ରାଗ ସବୁ ପ୍ରକାର ଇମୋସନ୍ ବୁଝିପାରନ୍ତି। ଯେହେତୁ ଆପଣ ତାଙ୍କୁ ଆଜ୍ ଅ ମାନେ ପେଟ୍ କିଣୁଛନ୍ତି, ତା ମାନେ ଅନୁଯାୟୀ ଆପଣ ତାଙ୍କୁ ମାନେ ଆଜ୍ ଅ ପ୍ରପର୍ଟି ରଖିବେ, ତାଙ୍କୁ ଆଜ୍ ଅ ଯଦି ଲାଇଫ୍ ଆଉ ଫ୍ୟାମିଲି ମେମ୍ବର ଭଳିଆ ରଖିବେ, ତାହେଲେ ହିଁ ସେମାନେ ଆପଣଙ୍କ ପାଇଁ, କାହିଁକି ସେମାନେ ଯେଉଁ 12 ବର୍ଷ କି 14 ବର୍ଷ ବଞ୍ଚନ୍ତି, ସେ ଆପଣଙ୍କ ଲାଗି ହିଁ ମାନେ ଆପଣଙ୍କୁ ଡେଡିକେଟେଡ଼୍ ହେଇ ବଞ୍ଚନ୍ତି, ତାହେଲେ ଆପଣ ସେତିକି ୱେରେ ରଖନ୍ତୁ ସେମାନେ ସେମିତି ଫ୍ୟାମିଲି ମେମ୍ବର ହିସାବରେ ରହିବେ।